नमस्ते भाई माने और ग्रीन परिवार को आपन मन को आगे स्वागत करमी मो ग्रीन परिवार को आ मो ना तो सादमुंडा आपन जानिथिबे जेहेतु केओ दर चासी भाई आ आपन देखु चोंदी ग्रीन परिवार तो ग्रीन परिवार कोन देखु चोंदी भाई माने आपन कोइबे कि मते टिके कमेंट करी कोन देखु चोंदी आपन माने जेहेतु भाई मु जति कि चासो करची जेहेतु चासो विषय रे केवल मु आपन मान को देखेबी जहा आ किछि सिखिबा माने कोन कि आ मु भाई मूर्ख जेहेतु ଏତେ ପାଠ ସାଠ ପଢ଼ିଲେ ଯେହେତୁ ମୁଁ ଆପଣଙ୍କୁ କ'ଣ ଶିଖେଇବି ଏଠି କହୁନାହାନ୍ତି ଆପଣ ତ ଯେହେତୁ ଆପଣ ଦେଖିଥିବେ ଭାଇ କମେଣ୍ଟରେ ସବୁ ଗୋଟେ ଗୋଟେ ଭିଡ଼ିଓରେ ନିହାତି ଆପଣ ଦେଖିଥିବେ ଯାଇ ଭାଇ ଲେଖୁଛନ୍ତି ଯେହେତୁ ଆପଣ ତ ଏଠାରେ ଆମ ମାନେ ଆମେ କିଛି ଶିଖିପାରୁନୁ ଆପଣଙ୍କ ଭିଡ଼ିଓରେ କ'ଣ ଭାଇ ଶିଖେଇବି ଏଠି ଆପଣଙ୍କୁ ମୁଁ ଏଠି କିଛି ଶିଖେଇବା ପାଇଁ ମୁଁ ଆପଣଙ୍କୁ ଆସିନି ଯେହେତୁ ମୁଁ ଯେମିତି ଚାଷ କରୁଛି ଆପଣମାନେ ବି ସେମିତି ଚାଷ କରିବେ ମୁଁ ସେୟା କହୁଛି ମୁଁ ଏଇଟା ଯେହେତୁ ଶିକ୍ଷା ଶିଖେଇବା ପାଇଁ ମୁଁ ଆପଣଙ୍କୁ ଏଠି ଯେହେତୁ ଭିଡ଼ିଓ ଶିଖେଇବା ପାଇଁ କି ନା ସରି ଆମର ଚାଷ ଶିଖେଇବା ପାଇଁ ମୁଁ ଆସିନି ଆପଣମାନେ ଯେମିତି ବି ଚାଷ କରନ୍ତୁ କରନ୍ତୁ ଆଉ କ'ଣ କହୁଛି ମୁଁ ଆପଣମାନେ ମୋତେ ବି ବୁଝିପାରୁନାହାନ୍ତି ନିହାତି ଆପଣମାନେ ବି ଯେହେତୁ ବୁଝିପାରୁନାହାନ୍ତି ସେଥିଲାଗି ମୁଁ ଏଇ ଭିଡ଼ିଓ ବନେଇବାକୁ ଚାହିଁଲି ଆଉ ଆଜି କୌଣସି କାମ ତ ହେଇପାରିବନି ଯେହେତୁ ଗଲାଗଲି ବର୍ଷା ହେଇଛି ଭାଇ କୌଣସି କାମ ବି ହେଇପାରିଲାନି ଯେହେତୁ ଭାଇ ଆପଣ ମୋ ପରିବାରକୁ ଆସୁଛନ୍ତି ମାନେ ଯେହେତୁ ମୋ ପରିବାରରେ ଆପଣ ଜଏନ୍ ହେଇକି ଅଛନ୍ତି ମାନେ ଯେହେତୁ ମୋତେ ଭଲ ପାଉଥିବା ଯେହେତୁ ଜାଣିଛନ୍ତି ଯେଉଁମାନେ ବି ମୋତେ ଭଲ ପାଉଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ଏଠି ଆଉଥରେ କହିବାକୁ ରଖେ ମୁଁ ଆପଣମାନଙ୍କୁ ଯେହେତୁ ମୋ ଭାଇ କିଛି କୌଣସି ଜିନିଷ ମୁଁ ଏଠି ଶିଖେଇବା ପାଇଁ ଆସିନି ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିଛି ନା ମୁଁ କ'ଣ ହେଲ୍ପ କରିବି ଆପଣଙ୍କୁ ନା ମୋ କତିରେ ଟଙ୍କା ପଇସାରେ ହେଲ୍ପ କରିବି ମୁଁ ଆପଣଙ୍କୁ ନା ଆଉ ଚାଷ କରିକି ଯଦି ଆପଣ କରିପାରୁନାହାନ୍ତି ମୁଁ ଆପଣଙ୍କୁ କରିଦେଇ ଆସିବି ନା ସେ ହେଲ୍ପ ମୁଁ ଚାହେଁ ଯେହେତୁ ଚାଷୀ ଆପଣ ଜାଣିଥିବେ ଯଦି ଚାଷୀ ହେଇଥିବେ ତ ମୋ କହିବା କଥା ନିହାତି ଆପଣ ବୁଝିପାରିଥିବେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ କାଢ଼ିଛି ମୁଁ ଆପଣଙ୍କୁ ତ ଏଠି ଚାଷୀ ଭାଇମାନଙ୍କୁ ଯେତିକି ମୁଁ କହିଛି ଯେହେତୁ ଯେତିକି ବି ଆପଣମାନେ ଚାଷୀ ଭାଇ ହେଇଥିବେ ତ ସେତିକି ଆପଣମାନେ ଯୋଡ଼ି ହେବେ ଯେହେତୁ ସେତିକି ଆପଣମାନେ ମୋ ଗ୍ରୀନ୍ ପରିବାର ଯୋଡ଼ି ହେବେ ତ ଏଇ ନେଇକି ଆପଣମାନଙ୍କୁ ଭିଡ଼ିଓ ବନାଉ ଯେହେତୁ ଏମିତି ଆପଣ ବି ଏମିତି ଚାଷ କରନ୍ତୁ ବୋଲିକା ଆଉ ମୁଁ ଯେମିତି ଚାଷ କରୁଛି ଆପଣମାନେ ବି ସେମିତି ଚାଷ କରନ୍ତୁ ମୁଁ କ'ଣ ବିଷ ଦେଉଛି ମୁଁ ଆପଣମାନେ ବି ସେଇ ବିଷ ଦିଅନ୍ତୁ ଯେତିକି ଅଭିଜ୍ଞତା ଉପରେ ଆଉ ଜାଣିନି ଯଦି ମୁଁ ଯଦି ଇନକମ୍ ମାନେ ପଇସା ଇନକମ୍ କରିବା ପାଇଁ ଚାହିଁଥାନ୍ତି ଆପଣମାନଙ୍କ କତିରୁ ତାହେଲେ ମିଛ କହି ମୁଁ ବହୁତ ଆଗକୁ ପଳେଇ ଯାଇଥାନ୍ତି କିନ୍ତୁ ନା ଭାଇ ଏ ଓଡ଼ିଶାର ଅଛି ମାନେ ମୁଁ ଆପଣଙ୍କ ଯେହେତୁ ଆପଣ ମୋ ଫ୍ୟାମିଲିରେ ଅଛି ମାନେ ନିହାତି ଆପଣମାନଙ୍କୁ ସତ ବି କହିବି ଆଉ ଯେତେବେଳେ ମୋ ଭିଡ଼ିଓ ଦେଖିବେ ପୁରା ସତ ପାଇବେ ସବୁଥିରେ ଆଉ କୌଣସି ପଇସା ଇନକମ୍ କରିବା ପାଇଁ ମୁଁ ଆପଣଙ୍କୁ ମିଛ କହିବାକୁ ଚାହୁଁନି ମୁଁ ଏଠି ଯଦି ମୁଁ ମିଛ କହିଥାନ୍ତି ମୁଁ ଏଠି ନଥାନ୍ତି ଏଇନା ବର୍ତ୍ତମାନ ବହୁତ ଉପରକୁ ପଳେଇଥାନ୍ତି ଭାଇ କିନ୍ତୁ ନା ମିଛ କହିବା ପାଇଁ ମୁଁ କେବେ ଚାହୁଁନି ଆପଣମାନଙ୍କୁ ଏଥିଲାଗି ମିଛ ପାଇଁ କହୁନି ତ ଦେଖନ୍ତୁ ୟୁଟ୍ୟୁବ୍ରେ ଆପଣ ଦେଖିଥିବେ ମାନେ ହଜାର ହଜାର ଏମିତି ଚ୍ୟାନେଲ୍ ପଡ଼ିଛି ଏଇ ଚାଷ ନେଇକି ଚାଷ ଶିକ୍ଷାଗତ ନେଇକି ଆଉ ବିଷ ସାର ନେଇକି ଇଏ ସବୁ ଚ୍ୟାନେଲ୍ ବହୁତ ଗୁଡ଼ିଏ ପଡ଼ିଛି ଭାଇ ଚ୍ୟାନେଲ୍ ଆପଣ ତାଙ୍କ ଚ୍ୟାନେଲ୍ ଦେଖିପାରିବେ କିଛି ପ୍ରୋବ୍ଲେମ୍ ନାହିଁ ମୁଁ ଏଠି ଚାହେଁ କିନ୍ତୁ ଗୋଟେ ମୁଁ ଚାହେଁ ଯେହେତୁ ମୋତେ ଟିକିଏ କେମିତି ହେଲ୍ପ କରିବେ କାହିଁକି କହୁଛି ଏ କଥା ମୋତେ ହେଲ୍ପ କରିବା ପାଇଁ କ'ଣ ମୁଁ ଆପଣଙ୍କୁ ପଇସା ଟଙ୍କା ମାଗୁଛି ନା ଭାଇ ପଇସା ଟଙ୍କା ମୁଁ ଆପଣଙ୍କୁ ମାଗୁନି ବିଲକୁଲ ମୁଁ ଚାହେଁ ଯେହେତୁ ମୋ ଫ୍ୟାମିଲିରେ ଅଛନ୍ତି ମାନେ ଆପଣମାନଙ୍କୁ ମୁଁ କେମିତି ହେଲ୍ପ ଆପଣମାନଙ୍କୁ ମାନେ ସାହାଯ୍ୟ କରିବି କେମିତି ସାହାଯ୍ୟ କରିବି ଯେ ତେବେ ମୋତେ ଯେବେ ଯାଇ ମାନେ ମୋତେ ଯେପର୍ଯ୍ୟନ୍ତ ପରମିସନ୍ ନ ଆସିଛି ସେପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ଦେଇପାରିବିନି ଆଉ ଯେହେତୁ ଯେତିକି ବି ମୁଁ ଚାହେଁ କ'ଣ ଆପଣମାନେ ମୁଁ ଯେମିତି ଚାଷ କରୁଛି ତ ଆପଣମାନେ ବି ସେମିତି ଚାଷ କରନ୍ତୁ ହେଲ୍ପ ମାନେ କ'ଣ କି ଆଉ ମୁଁ ବି ଦେଇପାରିବି ଯେତିକି ଆପଣମାନଙ୍କୁ ମାନେ ମୋର ଆଶା ପୂରଣ ଆପଣ କରିବାକୁ ପଡ଼ିବ ତେବେ ଯାଏଁ ଆପଣମାନେ ହେଲ୍ପ ପାଇପାରିବେ କେମିତି ହେଲ୍ପ ପାଇବେ ଚାଲନ୍ତୁ ମୁଁ କହୁଛି ଆଉ ମୋ ଆଶା ପୂରଣ କ'ଣ ଓଡ଼ିଶାର ଯେତିକି ବି ବଡ଼ ଚାଷୀ ଚାହେଁ ଛୋଟ ଚାଷୀ ଯେତିକି ବି ଗରିବ ଚାଷୀ ହେଉ ଚାହେଁ ଭାଗଚାଷୀ ହେଉ ତ ଏଇ ଚାଷୀ ଭାଇମାନଙ୍କୁ କେମିତି ମୁଁ ହେଲ୍ପ ପହଞ୍ଚେଇବି ଏଇଟା ହେଉଛି ମୋର ମାନେ କେମିତି ହେଲ୍ପ ତାଙ୍କମାନଙ୍କୁ ପହଞ୍ଚେଇବ ଏଇଆ ହେଉଛି ମୋ ଇଚ୍ଛା ପୂରଣ ଭାଇ ମୋ ଇଚ୍ଛା ଯଦି ପୂରଣ କରିଦେବ ନିହାତି ମୁଁ ଆପଣମାନଙ୍କୁ ପୁରା ହେଲ୍ପ କରିବି ଆପଣମାନେ ତ ଯେମିତି ଚାଷ କରନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ କାହିଁ ଦେଖାଉଛି ଯେହେତୁ ଆପଣମାନେ ବି ମୋ ସମୟରେ ଏମିତି ଚାଷ କରନ୍ତୁ ବୋଲି ମୁଁ ଦେଖୁଛି ତ ଯଦି ପାରୁନାହାନ୍ତି ମୋତେ କମେଣ୍ଟ କରନ୍ତୁ ମୁଁ ଆପଣମାନଙ୍କୁ ହେଲ୍ପ କରିବି ଏଇଥିପାଇଁ ଏ ଚ୍ୟାନେଲ୍ କାଢ଼ିଲି ଯେହେତୁ ଭାଇ ଆପଣ ଜାଣିଥିବେ ଯେହେତୁ ଚାଷୀ ଯେଉଁ ଚାଷୀ ପ୍ରକୃତର ଚାଷୀ ସେ ଚାଷୀ କୌଣସି ଜିନିଷ ମାନେ ଓଡ଼ିଶାରେ ପାଇବା ଯୋଗ୍ୟତା ନାହିଁ ତା'ର ଆପଣ ଜାଣିଥିବେ ଯେହେତୁ ଭାଇ ମାନେ ଯେଉଁ ଭାଇ ଚାଷୀ କରୁ ମାନେ ଚାଷ କରୁଛି ସେ ଭାଇ ସରକାର କୌଣସି ଅଧିକାର ମାନେ ପାଇବାର କିଛି ନାହିଁ ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ଯାହା ତ ମାନେ କମ୍ ବର୍ଗର ଚାଷୀ ଭାଇ ମାନେ ଯେହେତୁ କମ୍ ଗରିବ ଅନୁଷ୍ଠାନିକ ଯେଉଁ ଚାଷୀ ଭାଇ ସେମାନେ କୌଣସି ଜିନିଷ ପାଇପାରୁନାହାନ୍ତି
তো এইপাই মই চ্যানেল বনাইলি। এই চ্যানেল যদি আপনার নিহতি যোড়ি হবে তা নিহতি আপনার পুরা হেল্প মুবি ভাই, কিন্তু মো আশা পূরণ করব। মুড়িশার কোণ কোণ চাষী ভাই মানুষ কেমি হেল্প পৌঁছাইবি মো আশা, এই আশা আপনার পূরণ করে তো করে যদি দেখত মো ভিডিও, যদি ন করে পার না আপনার দেখতনি মো ভিডিও বিলকুল। মো আশা ও ভরসা নিহতি আপনার চাষী ভাই নিহতি বুঝিবে আর চাষের কত কষ্ট আপনার নিহতি জাঁথিবে। ইয়ে কথা ভাই, মোর আশা কোণ যেহেতু সমস্তে যদি আপন মানে ওড়িশার যেহেতু 40,000 কি 50,000 যেতে বি অনেক আপন মানে যদি এই চ্যানেলে জুড়ি হবে নিহতি আপনার হেল্প নিহতি পৌঁছব। যাহা বি চাইবে এই সাধ ভাই যদি কথা দিয়েছি ধর ই মুছে আদিবাসী ভাই মো ঘর কেউ জর, আপন মানে যদি চাহুচন্তি আসবে মো কতি বি আসিপরে মু লোকেশন বি দেই দিছি, কিছু নো প্রবলেম ভাই। মো এটি মিছ কোনি কি চুরি কোনি মো এটি, যদি মু সেমি চুরি করিবা গলে মু যদি মিছ কইতানি কত উপরক যাইতান ভাই ঠিক ঠিক তার নথান্ত এরিয়া না মতো আপনার দেখিথান্তে না আপনার মতো ইয়ে করতে মু সে পয়সা লোভর মু ভাই আসিনি এটি, যেহেতু মু চাষী ভাই কেমিতি মানে হেল্প টিকে করি মু চাষী ভাই যেহেতু কেমিতি হেল্প টিকে পৌঁছাই পারি। ইয়া হচ্ছে মোর আশা ভরসা আর সিয়াড়ক আপনার ইচ্ছা আপনার কমেন্ট করবে নিহতি, যদি পছন্দ লাগে দেখবে যদি ন পছন্দ লাগে আপনার ন দেখিপারি কিছু প্রোবলেম নাই ভাই, কিন্তু এমনি মু চাষী ভাই যেহেতু মু জানে যেহেতু গরিব চাষী ভাই জানে যেহেতু কেমিতি কত প্রকার চাষ কত কষ্ট কত কোণ কিন্তু মু জাঁচি ভালো ভাবে, তো চালো ভিডিও এইটি রাখুছি ভাই। আর যদি পছন্দ মানে যদি পছন্দ আসে মো কথা নিহতি কম করবে লাইক করে দেবে, আর যদি নূয়া ভাই আসতে সবসক্রাইব করে দেবে যদি পছন্দ আসে মো কথা।